ଏବେ ଭାତ ପଖାଳ ଭାତ ଆମର ପଖାଳ ଆଉ ଯେଉଁ ଆଳୁ ମଞ୍ଜି ମାଂସ ବଡ଼ି ତରକାରୀ କରୁଛି ଦେଖନ୍ତୁ। ଆଳୁ ମାଂସ ବଡ଼ି ତରକାରୀ ଆଉ ପାଣି ପାଣିଆ ଆଉ ଜିନ ହେଲା ଆମ ହାତରେ ଆଉ କ'ଣ କରିବା। ବେସର ବାଟିଲା ଭିତରେ ଜିରା ସୋରିଷ ପକାଇବା ଭୁଲି ଯାଇଛି। ବେସର କେମିତି ବାଟିଛି ମୁଁ ଏଇନା ରୋଷେଇଆ। ଆଉ ଶୁଭ ସକାଳ ବନ୍ଧୁଗଣ। ଏବେ ତ ମୁଁ ଉଠିଲି ଜଷ୍ଟ 7ଟା ହେଲା। ଆଉ ମୁଁ ରୋଷେଇ କରିବି ଆଗ ମୁହଁଟା ଧୋଇଦେବି। ସକାଳ ହେଇଗଲା। ଫ୍ୟାନ୍ ଆବାଜ ଆଏ ଛୁଟି ଖାଲି ଝଡ଼ୁଛି। ଛୁଟି ଝଡ଼ୁଛି ଦେହରେ ହେଲେ ଝଡ଼ିକି ତ ପଡ଼ିଲା। दाढ़ी पाचिगलाଣି ବାଳ ତ ପାଚିଗଲାଣି। ଦାଢ଼ି ଫୁଲ ପାଚିଗଲାଣି। ଦେହ ସାରା ହେଇଯାଉଛି। ଚାଲ ଆଜି ରୋଷେଇ କରିବାକୁ ପଡ଼ିବ। ହଁ ରୋଷେଇ କରିବା। ଆଜି ମଞ୍ଜି ବତୁରେଇବାକୁ ହେତୁ ନଥିଲା। ବତୁରେଇଥିଲି 5 ଉଠିକି ବତୁରେଇଥିଲି ତ ବତୁରେଇନି। ଦେଖିବା ଗୋଟେ ସିଟି ମାରିଦେବା। ଆଉ କାଲି ଜିରା ଅଧ କେଜି, ସୋରିଷ ଅଧ କେଜି, ଧନିଆ ପାଏ, ଆଉ ଇଏ ସେଇଟା କ'ଣ ମାଂସ ବଡ଼ି, ସୋୟାବିନ୍, ଆଉ ଇଏ ତେଜପତିରେ ଏତିକ ଯାକ 10 ଟଙ୍କା ଦେଇଛି। ଏତିକ ଯାକ ନାଗୁଛି କେଜାଣି ଏଇଟା କେତେ ଟଙ୍କା ହେଇଯିବ। 10 ଟଙ୍କା। ଆଉ ଜାଇ ଅଛି, ବେସନ ଟିକେ ଅଛି, ଟିକେ ଟିକେ ସବୁ ଅଛି। ଏଇ କପ୍ ଆଣିଥିଲି ଚା ଟିକେ ପିଇବାକୁ। ଆଉ ସବୁ କିଛି ଆଉ ପାଣି ଡ୍ରମ୍ ଭରିକିରି ରଖାହେଉଛି। ଆଉ ଚାଲ ଏବେ ତରକାରୀ କରିବା। ମଞ୍ଜିଆ ବତୁରେଇ ଗୋଟେ ସିଟି ମାରିଦେବା ଆଉ ଭାବୁଛି, ବୁଝିଲ ବନ୍ଧୁମାନେ। ଆଉ କ'ଣ କରିବା। ହେଉଛି ଗଲେ ଯିବା ତରକାରୀ ଟିକେ ବନେଇବା। ତା ପାଇଁ ମସଲା ଯୋଗାଡ଼ି ରସୁଣ ଛାଡ଼ି ଅଦା ଟିକେ ଏ ଯାକ ଗୋଟା ପକାଇଦେଲେ ଗୋଟା ପକାଇଦେଲେ ଗୋଟା ରହିଯାଉଛି ଭିତରେ ଗୁଳା ହେଇକିରି ରହିଯାଉଛି। ରହିଲା ପରେ ସେ ଚୁବିଲା ଯେଉଁ ନାଗୁଛି ରାଗ ମାଂସ ବଡ଼ି, ସୋୟାବିନ୍ ବଡ଼ି ଏତିକି ପକାଇବା। ଏତେ ତ ରେଡ଼ି କରିଛି, ଆଉ ଟିକେ ଆଗକୁ କରିବା। ଏତିକି ପକାଇବା। ତାପରେ କଞ୍ଚା ମସଲାଟା ଆମର ମରିଚ ଗୁଣ୍ଡ ଆମେ ବ୍ୟବହାର କରୁନୁ, ବୁଝିଲେ। କଞ୍ଚା ମରିଚ ବାସ୍ ଏଠି ନାହିଁ, ତାହେଲେ କଳା ମରିଚ ପଡ଼ୁଛି।
ହଁ ହଁ ଏବେ ତ ଗୋଲମରିଚ ପଡ଼ୁଛି। ଗୋଲମରିଚ ପଡ଼ିଲେ এই ଚାରିଟା ଯଦି ରାଗ ହେଇଯିବ 3ଟା ପକେଇବା 3ଟା। ଏବେ ପାଣି ବନ୍ଦ ଅଛି ଟିକେ ଧୋଇକି ପକେଇବା ନା ହବ କି? ତାପରେ ତେଜପତ୍ର ଗୋଟେ ପକାଇଦେବା। ତେଜପତ୍ର ଟମାଟୋ ଗୋଟେ ପିଆଜ ପକେଇକି ସେଇଟା କହୁଛି ଗୋଟେ ଟମାଟୋ ଗୋଟେ ପିଆଜ ପକେଇଦେବା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା ବୁଝିଲେ। ତରକାରୀ ହେଇଛି ଆଉ ଆଜି ତ ରୋଷେଇ କରିବାକୁ ପଡ଼ିଲା। এবার টমাটো ভালো তাহলে পেঁয়াজটা দিয়ে দিতে হবে। ଏତିକୁ ଗ୍ରାଇଣ୍ଡିଙ୍ଗ ହେବ ଆଉ ମଞ୍ଜି ଏତିକ ସିଝା ହେବ। ମାଂସ ବଡ଼ି ଆଳୁ ପଡ଼ିକି ବେସର ଆଳୁ ମଞ୍ଜି ମାଂସ ବଡ଼ି ବେସର ହେଲା। ଚାଲନ୍ତୁ ସବୁ ମୁଁ ରେଡ଼ି କରିଦେଉଛି କୋଉ ପ୍ରକାର ଲାଗୁଛି। ଚାଲନ୍ତୁ ଆଉ ରୋଷେଇ ଆରମ୍ଭ କରିଦେବି। ଚାଲନ୍ତୁ ରୋଷେଇ ହେଲା ପରେ ମୁଁ ଦେଖେଇବି। ଆଉ ଏବେ ଗାଧୁଆ ପାଧୁଆ ସବୁ ସରିଲା, ରୋଷେଇ ବି ସରିଗଲା। ଆଉ ମୁଁ ଏବେ ଭାତ ପଖାଳ ଭାତ ଆମର ପଖାଳ ଆଉ ଯେଉଁ ଆଳୁ ମଞ୍ଜି ମାଂସ ବଡ଼ି ତରକାରୀ କରୁଛି। ଦେଖନ୍ତୁ ଆଳୁ ମାଂସ ବଡ଼ି ତରକାରୀ ଆଉ ପାଣି ଆଉ ଜିନ୍ ହେଲା ଆମ ହାତରେ ଆଉ କ'ଣ କରିବା। ହେଲେ ତ ସିଝିଗଲେ ଖାଇଦେଲେ ଗଲା ଆଉ। ଆରେ ଗୋଟେ ଜିନିଷ ଭୁଲି ଯାଇଛି ଦୁଇଟା ପକେଇବାକୁ। ବେସର ବାଟିଲି, ସେ ବେସର ବାଟିଲା ଭିତରେ ଜିରା ସୋରିଷ ପକେଇବା ଭୁଲି ଯାଇଛି। ବେସର କି ମୁଁ ବାଟିଛି ମୁଁ ଏଇନା ରୋଷେଇଆ। ଆଉ ଝିଅ ହେଲେ ରେଡ଼ି ହେଇଗଲାଣି। देवे ना। हाँ चलो नमस्कार जय श्री राम। ଏବେ କମ୍ପାନୀରେ ପହଞ୍ଚିଲି। ଆଉ ଯଦି ପସନ୍ଦ ମୋ ଭିଡ଼ିଓଟି ପସନ୍ଦ ହେଇଥିବ ସେଟା ଲାଇକ୍ ଆଉ ମତାମତ ଜଣାଇବ। ସବସ୍କ୍ରାଇବ୍ କରିବାକୁ ଜମା। ଜୟ ଶ୍ରୀ ରାମ।